ସମ୍ପୂର୍ଣ୍ଣ ଭାଇ ବଜେଇନେ ମୁଁ ମରିଯିବି ଫେରେ। ଧୀରେ ଧୀରେ କହିବ। ନା ନା ସମ୍ପୂର୍ଣ୍ଣ କାହିଁ ବଜେଇବ? କୋଉଟା ନୂତନ ବର୍ଷ ଗୀତ ଶୁଣିବ ନା ମୋ ଗାଅ ଠାକୁରଙ୍କ ଗୀତ ଗାଅ। ସବୁ ତ ଠାକୁରଙ୍କ ଗୀତ। ଗାଅ। କହିଲା ମୋହ ମୋହ ବାସେ କାଳିଆରେ ତୋର ବାସ ଚନ୍ଦନ ନୂଆ ବରସର ପ୍ରଭୁ ହେ ହାର୍ଦ୍ଦିକ ଅଭିନନ୍ଦନ। 17 ଗଲାଣି ଚାଲି ଆରେ 18 ତୁ ନାହିଁ ଭୁଲି। 17 ଗଲାଣି ଚାଲି ଆରେ 18 ତୁ ନାହିଁ ଭୁଲି। କହିଲେ ବିଶ୍ୱପତି କଳା ମୋହନ 2018 ତୁ ହେ ହାର୍ଦ୍ଦିକ ଅଭିନନ୍ଦନ। 17ରେ ହେଲା ଅଣକୁହୁଡ଼ି ଓଡ଼ିଶାକୁ ପାପ ଆସିଲା ମାଡ଼ି। ଗଞ୍ଜା ମୋରି ଲାଗିଲେ ଚକଡ଼ା ପୁକ ଧାନକୁ ଦେଲା କେତେ ଦାରୁଣ ଦୁଃଖ। ଚାଷ କିଆରିରେ ପାଣି ଆରେ ଶୁଣ ମୋ ଭାଇ ଭଉଣୀ ବିଶ୍ୱପତି ପ୍ରଭୁ କଲେ ଗୋପନ ମହ ମହ ବାସୁଛି ପ୍ରଭୁ ଆଜି ବାସ ଚନ୍ଦନ ଲା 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 ଲା। 17ରେ ହାତ ହେଲା ଅଚଳ 18ରେ ଭଲ କର ଚଞ୍ଚଳ। ଭଦ୍ରକରେ ଥିଲେ ସେଲେଙ୍ଗା ଭାଇ ହାତକୁ ଦେଖେ ଅର୍ଥ ସେ ନେଲା ନାହିଁ। 18ଟି ହେଉ ଶୁଭ ଆରେ କାଳିଆର ମୋର ଭାବ କହିଲେ ବିଶ୍ୱପତି କଳା ବଦନ ମୋହ ମୋହ ବାସୁଛି ପ୍ରଭୁ ଆଜି ବାସ ଚନ୍ଦନ ଲା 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 ଲା। ଶୁଭମୟ 2018 ମଙ୍ଗଳ କରିବେ କଳା ଠାକୁର। 2018 ରହିବ ନା ଖୁସିରେ ବିତୁ ଏଇ ବିନ୍ଧା ରୋଜା। ମୋ ଘରଟି ବଙ୍ଗାଳି ଦବା 2018 କୃପା। କାଳିଆ କହ ପ୍ରଭୁ ହେ ନାରାୟଣ 2018 ତୁ ହେ ହାର୍ଦ୍ଦିକ ଅଭିନନ୍ଦନ। 17 ଗଲାଣି ଚାଲି ଆରେ 18 ତୁ ନାହିଁ ଭୁଲି। ମହ ମହ ବାସେ ଟଙ୍କା ବାସ ଚନ୍ଦନ 2018 ତୁ ହେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ହବନି ନା ଥାଉ। ନା ଥାଉ।